ଦଶହରା ଛୁଟିର ଦ୍ୱିତୀୟ ଦିନ। ଆଜି ପୁଣି ଥରେ ମୋ ଝିଅ ପାଇଁ କିଛି ଖାସ୍। ଆଜି ତା'ର ମନପସନ୍ଦର ପରଟାକୁ ଆଉ ଛତୁ ତରକାରୀ। ଆପଣମାନେ କହିବେ, କାଲି ତ ଛତୁ ତରକାରୀ କରିଥିଲା, ଆଜି ପୁଣି କ'ଣ ଛତୁ ତରକାରୀ? ସତ କହିବାକୁ ଗଲେ ମୋ ଝିଅର ଛତୁ ତରକାରୀ ଭାରି ପସନ୍ଦ, ତେଣୁ ତା ପାଇଁ ପୁଣି ଥରେ ଆଜି। କିନ୍ତୁ କାଲିର ଛତୁ ଆଉ ଆଜି ଛତୁ ଭିତରେ ବହୁତ ଫରକ ଅଛି। କାହିଁ କହିଲେ, କାଲି ଯେଉଁ ଛତୁଟା କରିଥିଲି ସେଇଟା ଆମର କୃତ୍ରିମ ଉପାୟରେ ଘରେ ତିଆରି କରୁଥିବା ଛତୁ। କିନ୍ତୁ ଆଜି ଯେଉଁ ଛତୁଟା ହେଇଛି, ଆମ ବସୁଧା ମାଆର ଆମ ପ୍ରତି ଥିବା ଦାନ। ସତରେ ଆମ ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ପରିପୂର୍ଣ୍ଣ। ସବୁବେଳେ ସେ ଆମକୁ ଦେବା ହିଁ ଶିଖିଛି। ଆମେ ତାକୁ କ'ଣ ଦେଇଛନ୍ତି ତା ବଳିଦାନରେ? କେବଳ ତା ପାଖରୁ ନେଉଛନ୍ତି। ବିହିଟଣ ଛତୁ କଥା କହୁଛି ମୁଁ। ବର୍ଷା ଋତୁ ଆସିଲେ ବିଭିନ୍ନ ପ୍ରକାରର ଛତୁ ଧରାପୃଷ୍ଠରେ ଫୁଟିଥାଏ ଏବଂ ତା'ର ସ୍ୱାଦ ଆମର ଘରେ ତିଆରି ଛତୁରେ କାହିଁ ଆସିବ? ସତରେ ବହୁତ ଭଲ ଲାଗେ। ମାର୍କେଟର ବି ୟାର ଚାହିଦା ବହୁତ ବେଶୀ। ବର୍ତ୍ତମାନ କେଜି 400 500 ଲେଖା। କାହିଁକି ବା ହେବନି? ଲୋକମାନେ ବହୁତ ପରିଶ୍ରମ କରି ଜଙ୍ଗଲକୁ ଯାଇକି ଛତୁ ଆଣନ୍ତି। ଆପଣମାନେ ଯେତେବେଳେ ମାର୍କେଟକୁ ଛତୁ କିଣି ଯାଉଥିବେ ନା, ସେତେ ବେଶୀ ବି ରେଙ୍କେଚ ହେଇକି ଲୋକମାନଙ୍କ ପାଖରୁ କିଣିବେନି। କାହିଁକି ନା ଆମେ ଘରୁ ବାହାରୁ ନାହାନ୍ତି ଡରରେ, କିନ୍ତୁ ସେମାନେ କିଛି ପଇସା ପାଇଁ ବୋଲି ନିଜର ଭୟକୁ ପଛରେ ପକାଇ ନିଜ ପରିବାର ପାଇଁ, ନିଜର ଭରଣ ପୋଷଣ ପାଇଁ ଜଙ୍ଗଲକୁ ପଳାଉଛନ୍ତି। ଏମିତିକି କିଛି କିଛି ଲୋକ ତ ହାତୀ ମୁହଁରେ ପଳେଇ ଆସୁଛନ୍ତି। ତେଣୁକରି ସେମାନଙ୍କ ପରିଶ୍ରମକୁ ଆଖି ଆଗରେ ରଖି 400 500 ଟଙ୍କା ବି କିଛି ନୁହଁ। ହଉ, ପ୍ରଭୁଙ୍କ ଦୟାରୁ ସେମାନେ ବି ଭଲରେ ରୁହନ୍ତୁ, ତାଙ୍କ ବେପାର କରନ୍ତୁ ଏବଂ